ଯୋଗୀ ସରକାରଙ୍କର ଆଉ ଏକ ବଡ଼ ନିଷ୍ପତ୍ତି, ଉପହାର ପରମ୍ପରା ଉପରେ ଲଗାଇଲେ ସମ୍ପୂର୍ଣ୍ଣ କଟକଣା। 5,000 ଟଙ୍କାରୁ ଉର୍ଦ୍ଧ୍ୱ ଉପହାର ନେଇପାରିବେ ନାହିଁ ମନ୍ତ୍ରୀ। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଦାମୀ ଦାମୀ ଉପହାର, ଟଙ୍କାର ମାଳା ଆଦି ଉପହାର ଦେବାର ପରମ୍ପରା ରହିଆସିଛି। ଅତୀତରେ ଏପରି ଅନେକ ଉଦାହରଣ ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ନୋଟ୍ର ମାଳା, ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣ ଆଦି ସାର୍ବଜନୀନ ଭାବେ ଉପହାର ଦିଆଯାଇଥାଏ। ଏହି ପରମ୍ପରା ଉତ୍ତରପ୍ରଦେଶରେ ଦୀର୍ଘଦିନ ଧରି ଚାଲିଆସୁଛି। ହେଲେ ଯୋଗୀ ଆଦିତ୍ୟନାଥ ଦୀର୍ଘଦିନ ଧରି ରାଜ୍ୟର ରାଜନୀତିରେ ଚାଲିଆସୁଥିବା ଏହି ଦାମିକିଆ ନୋଟ୍ ମାଳର ପରମ୍ପରା ଉପରେ ଚୋଟ କରିଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ପୁଣି ଥରେ କ୍ଷମତାକୁ ଫେରିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେବାରେ ଲାଗିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଖୁବ୍ ଅଧିକ କାମ କରିବା ପରେ ଯୋଗୀ ଆଦିତ୍ୟନାଥ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ 3 ମାସ ମଧ୍ୟରେ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି କଡ଼ାକଡ଼ି ଭାବେ ପାଳନ ହେବା ଆବଶ୍ୟକ ବୋଲି ସେ ମନ୍ତ୍ରୀମାନଙ୍କୁ ସ୍ପଷ୍ଟ ଭାଷାରେ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତାଙ୍କର ଏକ ନୂଆ ପଦକ୍ଷେପ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ତାଙ୍କର ମନ୍ତ୍ରିମଣ୍ଡଳର ସହଯୋଗୀମାନଙ୍କୁ ଏକ ଆଚାର ସଂହିତା ଲିଖିତ ଭାବେ ପ୍ରଦାନ କରିଛନ୍ତି। ଏଥିରେ କୁହାଯାଇଛି ଯେ କୌଣସି ମନ୍ତ୍ରୀ ସୁନା କିମ୍ବା ରୂପାର ମୁକୁଟ କିମ୍ବା ଏପରି କୌଣସି ପ୍ରତୀକକୁ ଉପହାର ଭାବେ ଗ୍ରହଣ କରିପାରିବେ ନାହିଁ। ଏଥିରେ କୁହାଯାଇଛି ଯେ ଏହା ସାମନ୍ତବାଦର ପ୍ରତୀକ, ଏପରି କୌଣସି ଉପହାର କୌଣସି ମନ୍ତ୍ରୀ ଗ୍ରହଣ କରିପାରିବେ ନାହିଁ। ଏହା ସହିତ ଏଥିରେ କୁହାଯାଇଛି ଯେ କୌଣସି ମନ୍ତ୍ରୀ 5,000 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଗ୍ରହଣ କରିପାରିବେ ନାହିଁ। ଯୋଗୀ ଆଦିତ୍ୟନାଥ ତାଙ୍କ ସରକାରରେ ମନ୍ତ୍ରୀମାନଙ୍କୁ ଲକ୍ଷ୍ମଣ ରେଖା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ସରକାରରେ କୌଣସି ମନ୍ତ୍ରୀ ବା କୌଣସି ସଦସ୍ୟ ସରକାରୀ ଲାଇସେନ୍ସ, ପରମିଟ୍, କୋଟା, ଲିଜ୍ ଆଧାରିତ କୌଣସି କାର୍ଯ୍ୟ କରିପାରିବ ନାହିଁ। ଉତ୍ତରପ୍ରଦେଶର ରାଜନୀତିରେ ଗତ କିଛି ବର୍ଷ ଧରି ପ୍ରବେଶ କରିସାରିଥିବା ଖରାପ ପରମ୍ପରାକୁ ଶେଷ କରି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବାକୁ ଯୋଗୀ ଆଦିତ୍ୟନାଥ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ଗ୍ରହଣ କରିବାରେ ଲାଗିଛନ୍ତି ବୋଲି ବିଶେଷଜ୍ଞମାନେ ମତ ଦେବା ସହ ଏହାର ସୁଫଳ ଆଗାମୀ ଦିନରେ ଦେଖିବାକୁ ମିଳିବ ବୋଲି କହିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।